ବୟସ ତାଙ୍କୁ 70 ଛୁଇଲାଣି ଆଉ ଏମିତିରେ ସେ ଜଣେ ଦିବ୍ୟାଙ୍ଗ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପଞ୍ଚାୟତ ଅନ୍ତର୍ଗତ ଯମୁନାବାଦ ଗ୍ରାମର ପଡ଼ା ଗ୍ରାମ ଗୋବନ୍ଦିଆଠାରେ ବସବାସ କରୁଛନ୍ତି ଦିବ୍ୟାଙ୍ଗ ବୃଦ୍ଧ ବଂଶୀଧର ଲେଙ୍କା। ବଂଶୀଧର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବା ବେଳେ ବୟସ ତାଙ୍କର 70 ଛୁଇଲାଣି। ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରେ ଏଯାବତ୍ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଆବାସ ଗୃହ ମଧ୍ୟ ତାଙ୍କ ପାଇଁ ପାଲଟିଛି ସାତ ସପନ। ଏପରିକି ଦରିଦ୍ରତା ପାଇଁ ଚଳିତ ବର୍ଷ ସେ କରିପାରିନାହାନ୍ତି ଘର ଛପର। ଫଳରେ ଗତ ଲଘୁଚାପ ଜନିତ ବର୍ଷା ଓ ବନ୍ୟା ପାଣି ପଶି ଭାଙ୍ଗି ଯାଇଛି ତାଙ୍କ ଚାଳ ଛପର ଘର। ସେହି ଦିନଠାରୁ ଭଙ୍ଗା ଘରେ ରହୁଛନ୍ତି ବଂଶୀଧର ଓ ତାଙ୍କ ପତ୍ନୀ ଲତିକା। ତେବେ ଏହି ପରିବାରର ଦୁଃଖ ଦୁର୍ଦ୍ଦଶା ଦେଖିଲେ ଲାଗେ ସତେ ଯେପରି ବିକାଶ ପହଞ୍ଚି ପାରିନାହିଁ ପାଟକୁରା ନିର୍ବାଚନ ମଣ୍ଡଳୀରେ। ଏହି ଅସହାୟ ପରିବାର ଦିନେ ଖାଇଲେ ଦିନେ ଉପାସ ରହୁଥିବା ବେଳେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଓ ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି ଗୁହାରୀ ଶୁଣିନଥିବା କହିଛନ୍ତି ବଂଶୀଧରଙ୍କ ପତ୍ନୀ ଲତିକା। କ'ଣ କରିବୁ ଏଠି ବସିଛୁ, ଆଉ ବନ୍ୟା ତ ଘର ଭାଙ୍ଗିଗଲା, ଆଉ କିଛି ନାହିଁ, ସରକାର କିଛି ଦେଲେନି, ଆଉ ଆଉ ଶ୍ରମିକ ଦେହ ଏମିତି ଖରାପ, ଆଉ ପିଲା ଛୋଟ ଛୋଟ ପାଠ ପଢ଼ିକିରି ଏଇ ବସିଛନ୍ତି ଘରେ, କିଛି ଗୋଟେ ନାହିଁ, ଆଉ କ'ଣ କରିବୁ। ଆଉ ଇଏ ବଂଶୀଧର ଲେଖା ହେଉଛନ୍ତି ବହୁତ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ସେ ତାଙ୍କର ଏଇ ବହୁତ ଅସୁସ୍ଥ ଥିବାରୁ କୌଣସି ସାହାଯ୍ୟ ସରକାର ତରଫରୁ ମିଳେନି। ସେ ଏଇ ଘରେ ରହିକି ତାଙ୍କର ବହୁତ ବର୍ଷ ହେଲା କଟେଇ ସାରିଛନ୍ତି। ତାଙ୍କର ପିଲା ବହୁତ ହଇରାଣ ହେଉଛନ୍ତି, ସେ ବି ନିଜେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଦିନେ ଖାଇଲେ ଦିନେ ଉପାସେ, ଆଉ ଏଠି କିଛି ମୋ ହଇରାଣରେ ବହୁତ ଚଳୁଛି। ଲଘୁଚାପ ଇଏରେ ଘର ଭାଙ୍ଗିଗଲା, ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି, ପଲିଥିନ ଖଣ୍ଡେ ବି ନାହିଁ, ଏଇ ଘରେ ଆମେ ଏମିତି ଦୁଃଖରେ ରହିଛୁ। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀର ଏହି ଦିବ୍ୟାଙ୍ଗଙ୍କ ଅବସ୍ଥାକୁ ଦେଖିଲେ ପାଟକୁରା ବିକାଶର କଥା ବେଶ ଭଲ ଭାବରେ ବୁଝିହୁଏ। ଗତ ଉପନିର୍ବାଚନରେ ନିର୍ବାଚନୀ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ ଓ ବିଧାୟକମାନେ ପାଟକୁରାର ବିକାଶ କଥା କହି ଭୋଟ ହାତେଇଥିଲେ। ମାତ୍ର ସେହିଦିନଠାରୁ ପାଟକୁରାର ବିକାଶ ବଦଳରେ ବିନାଶର ଚିତ୍ର ସାମ୍ନାକୁ ଆସିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ କହିଛନ୍ତି। ଦେଖନ୍ତୁ, ଏଠି କଥା ହେଉଛି ପାଟକୁରା ବିଧାନସଭାର ଯେତେବେଳେ ଥିବା ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କର କାଳ ବିୟୋଗ ହେଲା, ତାଙ୍କର ଧର୍ମପତ୍ନୀ ଯେତେବେଳେ ଭୋଟ୍ ଲଢ଼ିଲେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଜନତାଙ୍କ ପାଖରେ ଯେ ପାଟକୁରାରେ ମୁଁ ଅଛି, ବାର୍ଦ୍ଧକ୍ୟ ଭତ୍ତା ମିଳିଲା ନାହିଁ, ଘର ଖଣ୍ଡେ ମିଳିଲା ନାହିଁ, କ'ଣ ପାଇଁ, କେଉଁ ସ୍ୱାର୍ଥରେ, ଏଣୁ ଏଠି କି ପ୍ରଶାସନ ଚାଲିଛି, ଏଇଟା କେବଳ ଧର୍ମକୁ ଆଖିଠାର ମାରୁଥିବା ପ୍ରଶାସନ ଏବଂ ପ୍ରଚାର ସର୍ବସ୍ୱ ପ୍ରଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖାଉଛୁ ପାଟକୁରା ନିର୍ବାଚନ ମଣ୍ଡଳୀର ବଂଶୀଧର ଲେଙ୍କାଙ୍କ କରୁଣ କାହାଣୀ। ଯଦି ବା କହିବା, ବଂଶୀଧର ଲେଙ୍କା ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଟନ୍ତି, ବୟସ ତାଙ୍କର 64। ତେବେ 64 ଛୁଇଁବା ସେହି ଦିବ୍ୟାଙ୍ଗ ବୃଦ୍ଧଙ୍କୁ ଏଯାବତ୍ ମିଳିପାରିଲାନି ଭତ୍ତା। ତେବେ ସେହି ଭଙ୍ଗା କୁଡ଼ିଆରେ ବିତାଉଛନ୍ତି ଜୀବନ, ଯେଉଁ ଭଙ୍ଗା କୁଡ଼ିଆରେ ଟି ଭାଙ୍ଗି ଯାଇଥିଲା ବନ୍ୟାରେ। ତେବେ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାରେ ତାଙ୍କୁ ଘରଟିଏ ମିଳିନି, ଏବଂ ଅନ୍ୟପକ୍ଷରେ କହିବି ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିନାହାନ୍ତି। ନିଶ୍ଚିନ୍ତ ଭାବେ କହିବା ଏଠି ସରକାରଙ୍କ ଯୋଜନା କେତେ ସକ୍ସେସଫୁଲ୍। ଯଦି ଆମେ କହିବା ପାଟକୁରା ଉପନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାଟକୁରାର ବିକାଶର କଥା କହିଥିଲେ, ସାବିତ୍ରୀ ଅଗ୍ରୱାଲଙ୍କୁ ବହୁ ଭୋଟରେ ଜିତାଇଥିଲେ ସାଧାରଣ ଜନତା, ବାସ୍ତବ କ୍ଷେତ୍ରରେ ଏଯାବତ୍ ବିଧାୟିକା ପହଞ୍ଚି ପାରିଲେନି ସାଧାରଣ ଜନତାଙ୍କ ପାଖରେ। ତେବେ ଏହି ଦିବ୍ୟାଙ୍ଗ ବୃଦ୍ଧଙ୍କୁ କିଏ ଦେବ ସହାୟତା, ଏ ନେଇ ଅଞ୍ଚଳବାସୀ ଉଠାଇଛନ୍ତି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।